ଶନିଦେବଙ୍କର ଜୟ ହେଉ। ଲଗାଣ ବର୍ଷାରେ ବାଲି ଓ ମାଟି ଧୋଇ ଆସି ଶନିଦେବଙ୍କ ମନ୍ଦିର ଭିତରେ ଓ ସାମ୍ନାରେ ଜମା ହୋଇ ରହୁଛି। ମନ୍ଦିରକୁ ଆସୁଥିବା ଭକ୍ତମାନେ ପୂଜା କଲାବେଳେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅସୁବିଧାକୁ ଆଖି ଆଗରେ ରଖି ମୁଁ ଆଜି ମନ୍ଦିର ସାମ୍ନାରୁ ଭଲ ଭାବରେ ମାଟି ଓ ବାଲିକୁ କାଢ଼ି ଦେଇଛି ଓ ଆଗାମୀ ଦିନରେ ବାଲି ମାଟି କେମିତି ନ ପଶିବ ସେଥିପ୍ରତି ଇଟା 2 ଲାଇନ୍ 2 ସାଇଡ଼ରେ ବସାଇ ଦେଇଛି। ଭଲ ଭାବରେ ଝାଡ଼ୁ ମାରି ପରିଷ୍କାର କରିବା ସହିତ ପାଣି ମାରି ଭଲ ଭାବରେ ଧୋଇ ଦେଇଛି। ଆପଣମାନଙ୍କୁ ମୋର ଏ କାମ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବେ, ଯଦି ଭଲ ନ ଲାଗିଥାଏ କମେଣ୍ଟରେ ଜଣାଇବେ। ଜୟ ଶନିଦେବ।